नमस्कार जय जगन्नाथ मु समस्त को स्वागत करू आज रे वीडियो रे आम्ही डिस्कस कर जने महान नेत्री स्वाधीनता संग्रामी संग्राम त्याीवन आम्ही आज किबळी भाव रे से स्वाधीनता संग्राम रे तो भाग भग थिले तांकर शेष समय केमिति सम सेटा होची हम पई आम्ही जाणवापे निहाती दरकार चालन तो तुमचा मध्य बहुत मु

डिस्काउंट पाइबाइवापी यूज द कोर्स सक्सेस् तेना आमको डिस्काउंट मिले देखो लास्ट टू डेजा वैलिड अच्छी लास्ट टू डेज कि आज हूँ अणतीस का अफर या डिस्काउंट सरी जा तेणु जल्दी ताऊपर फायदा उठात तो, एवं जल्दी कोड को यूज करके आपन प्रोडक्ट परचेज करूँ तो। अच्छा प्रोडक्ट परचेज इन द सेंस कौन ना जो फाउंडेशन कोर्स रही प्रिलिम्स एंड मेन्स को आप Uh, सब्सक्राइब तो करा आभेल कोड यूज करेंगे ठीक अच्छे चलत ना हूँ लक्ष्मी इंदिरा पंडा ए लक्ष्मी इंदिरा पंडा जी आप देखिवे लक्ष्मी इंदिरा पंडा भारतर इतिहास र इतिहास जदि देखिए आपण कंट्रब्यूसन जदि ଲେଖନୀ ବହୁତ କମ୍ ମିଳିବ ଆପଣଙ୍କୁ କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି ତାହା କେବେବି ଇଏ ଆସିବ ଇଏ କମିଙ୍ଗ ଜେନେରେସନ୍ସ କେବେ ବି ଭୁଲି ପାରିବ ନାହିଁ ଅବଦାନ ଏଭଳି ଭାବରେ ରହିଛି ସେ ଉଣେଇଶହ ତିରିଶରେ ମିଆଁମାରରେ ଜନ୍ମଗ୍ରହଣ କରିଥିଲେ ଆପଣ କହିବେ ମିଆନ୍ମାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଏହା କେମିତି ପସିବଲ କେମିତି ସମ୍ଭବ ଏଇଥିପାଇଁ ସମ୍ଭବ ନା ତାଙ୍କର ପିତା ସେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଥିଲା ଯେଉଁ ଆଇଏନ୍ଏ ଥିଲା ସେଠି ସେ ଜଣେ ସୈନିକ ହିସାବରେ କାମ କରୁଥିଲେ ଜଣେ ସଦସ୍ୟ ହିସାବରେ କାମ କରୁଥିଲେ ତେଣୁ ମ୍ୟାନମାରରେ ଜନ୍ମଗ୍ରହଣ କରିଥିଲେ କିଏ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ତେଣୁ ଯେହେତୁ ସେ ତାଙ୍କର ପିତାଙ୍କୁ ଦେଖିଥିଲେ ସେ କିଭଳି ଭାବରେ ଆଇଏନ୍ଏରେ ଜଣେ ସଦସ୍ୟ ଥିଲେ କିଭଳି ଭାବରେ ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଇଏନ୍ଏ ଥିଲା ଆମେ ଜାଣିଛେ ଯେଉଁ ଭାରତକୁ ସ୍ୱାଧୀନତା ଦେବାରେ ଯେତିକି ଆପଣ କହିପାରିବେ ଅବଦାନ ରହିଛି ଯେଉଁ ଯେମିତି ଇଣ୍ଟରନାଲି ଯେତିକି ପ୍ରେସର୍ ପକାଯାଇଥିଲା କାହା ଉପରେ ସେ ବ୍ରିଟିଶ ଏମ୍ପାୟର ଉପରେ ସେହି ହିସାବରେ ପ୍ରେସର୍ କାହା ଉପରେ ପଡ଼ିଥିଲା ବାହାରୁ ମଧ୍ୟ ପଡ଼ିଥିଲା ବ୍ରିଟିଶ ଏମ୍ପାୟାର୍ ଉପରେ ଆଉ ସେ ବାହାରୁ ଯେଉଁ ପକାଇଥିଲେ ତା ଭିତରେ ଗୋଟିଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ କାହାର ଅଛି ସୁଭାଷ ଚନ୍ଦ୍ର ବୋଷଙ୍କର ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଏନ୍ଏ କୁ ନେଇକି ସେ ଆଇଏନ୍ଏ ରେ ହିଁ କାର୍ଯ୍ୟରତ ଥିଲେ ତାଙ୍କର ପିତା ରଙ୍ଗୁନ ଠାରେ ତାଙ୍କର ଜନ୍ମ ହୋଇଥିଲା ଉଣେଇଶହ ତିରିଶରେ ଯେହେତୁ ସେ ଛୋଟବେଳୁ ତାଙ୍କ ପିତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ପିତାଙ୍କୁ ସେ ଦେଖିଥିଲେ କିଭଳି ଭାବରେ ସେ ସେ ଆଇଏନ୍ଏ ର ସଦସ୍ୟ ଥିଲେ ତଥା ଭାରତର ସ୍ୱାଧୀନତା ପାଇଁ ସେମାନେ କାମ କରୁଥିଲେ ତେଣୁ ସେ ମଧ୍ୟ ଚିନ୍ତା କଲେ ଆଇଏନ୍ଏ ସିଏ ମଧ୍ୟ ଯୋଗଦାନ କରିବେ ତାଙ୍କ ସହିତ ଗୋଟିଏ ହାତସା ହେଇଛି ଛୋଟବେଳେ ବା ଗୋଟେ ଇନସିଡେଣ୍ଟ ହେଇଛି ଯାହାକି ତାଙ୍କୁ ଆଇଏନ୍ଏରେ ଯୋଗ ଦେବା ପାଇଁ ଅନୁପ୍ରେଣିତ କରିଛି ଇନ୍ସିଡେଣ୍ଟଟି ଏପରି ଯେ ତାଙ୍କର ମାତା ଏବଂ ପିତା ଉଭୟ ସେ ମୃତ୍ୟୁବରଣ ବରଣ କେମିତି କରିଥିଲେ ନା ବ୍ରିଟିସରମାନଙ୍କ ଦ୍ଵାରା ବମ୍ିଙ୍ଗ୍ କରାଯାଇଥିଲା ୟା ବମ୍ ପକାଯାଇଥିଲା ତେଣୁ ସେଇ ଇନ୍ସିଡେଣ୍ଟରେ ତାଙ୍କର ଉଭୟ ମାତା ଏବଂ ପିତାଙ୍କର ମୃତ୍ୟୁବରଣ ଘଟିଛି ତେଣୁ ସେଇ ଯେଉଁ ଜିନିଷକୁ ସେ ତାଙ୍କ ମନରୁ କେବେ ବି ଲିଭେଇ ପାରିନଥିଲେ ଭୁଲି ପାରିନଥିଲେ ତେଣୁ ତାଙ୍କର ସେ ଯେଉଁ ରିଭେଞ୍ଜର ଯେଉଁ ବହ୍ନି ଥିଲା ସେ ଯେଉଁ ଦେଶକୁ ସ୍ୱାଧୀନ କରିବାର ଯେଉଁ ବହ୍ନି ଥିଲା ତାଙ୍କର ପିତା ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ସେ ଆଗେଇ ଆସିଥିଲେ କ'ଣ ନା ଆଇଏନ୍ଏରେ ମଧ୍ୟ ଯୋଗଦାନ କରିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ପହଞ୍ଚିଥିଲେ ସୁଭାଷ ଚନ୍ଦ୍ର ବୋଷ ଦେଖିଲେ ଇଏ ଜଣେ ଓଡ଼ିଆ ତେଣୁ ସୁଭାଷ ଚନ୍ଦ୍ରଙ୍କର କେଉଁଠି ନା କେଉଁଠି ତାଙ୍କ ହୃଦୟରେ ତାଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର୍ ଥିଲା ତେଣୁ ସେ ଯେଉଁ ସଫ୍ଟ କର୍ଣ୍ଣର୍ ତାଙ୍କୁ କ'ଣ କଲା କହିଲା ଠିକ୍ ଅଛି ଆପଣ ଚାଲନ୍ତୁ ଆପଣ ଆଇଏନ୍ଏ ଯୋଗ କରନ୍ତୁ ଯୋଗଦାନ କରନ୍ତୁ ତେଣୁ ସେ ଯୋଗ ଦେଇଥିଲେ ଆଇଏନ୍ଏ ରେ रेजिमेंट रे रानी झांसी रेजिमेंट रे रानी झांसी रेजिमेंट विषय तो रे तो बहुत शुणीचे आगर तेणु से राणी झान्सी रेजिमेटदान जार नेतृत्व किए नौ कैप्टन लक्ष्मी सहगल जेहेतु बहुत छोट बयस वर्ष बयस से छोट बयस कौन सी हार्ड टास्क दि जाऊन टफ टास्क दि जाऊन कि ଇନ୍ ଦ ଲ ଲେଟର୍ କୋର୍ସ ପରେ ସେ କ'ଣ କରିଥିଲେ ବନ୍ଧୁକ ଚାଳନାଠୁ ଆରମ୍ଭ କରିକି ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ ଲାଭ କରିଥିଲେ ଗୋଟିଏ ତାଙ୍କ ସହିତ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେଉଁଟାକି ଲକ୍ଷ୍ମୀ ସେହଗଲ ତାକୁ ବ୍ୟବହାର କରିଥିଲେ ସେ ପ୍ଲସ୍ ପଏଣ୍ଟଟି ହେଉଛି ତାଙ୍କୁ ମ୍ୟାନମାରର ଭାଷା ତାଙ୍କୁ ଜଣାଥିଲା ତେଣୁ ସେଇଥିପାଇଁ ସେ ତାଙ୍କୁ ପଠଉଥିଲେ କେଉଁଠିକି ଇଣ୍ଟେଲିଜେନ୍ସ ଗ୍ୟାଦର୍ କରିବା ପାଇଁ ବର୍ମିଜ୍ ଲାଙ୍ଗୁଏଜ୍ ତାଙ୍କୁ ଜଣାଥିଲା ତେଣୁ ସେ କ'ଣ କରୁଥିଲେ ଇଣ୍ଟେଲିଜେନ୍ସ ଗ୍ୟାଦର୍ କରିବା ପାଇଁ ତାଙ୍କୁ ପଠାଯାଉଥିଲା ତେଣୁ ସେ ଆଜ୍ ଏନ୍ ଇଣ୍ଟେଲିଜେଣ୍ଟ ୟୁନିଟ୍ ଭାବରେ ଗୋଟେ ଇଣ୍ଟେଲିଜେନ୍ସ ଅଫିସର ହିସାବରେ ଆଇଏନ୍ଏ ପାଇଁ ସେ କାମ କରୁଥିଲେ ସେ ସମୟରେ ଯେତେବେଳେ ତାଙ୍କୁ ଚଉଦ ବର୍ଷ ବୟସ ହେଇଥିଲା ତେଣୁ ଯଦି ତାଙ୍କର ଲାଇଫ୍ ସ୍ପାନ୍ ଦେଖିବେ ସେ କାହା ସହିତ କାମ କରିଥିଲେ ସେ ଯେଉଁ ରେଜିମେଣ୍ଟରେ କେଉଁ କେଉଁ କ୍ଷୀରମାନେ ଥିଲେ ଯାହାକୁ ଆମେ ଚର୍ଚ୍ଚା କରୁ ଜାନକି ଥେବର ଗନ୍ ଶାହା ନୱାଜ ଖାନ୍ ଧିଲ लक्ष्मी सहगल सेहगल एसबू हिरो हिरो आईएन ए रगेट कौन थी जो टार्गेट थी कि देश को स्वाधीन करवा कारण से माने भारत में भारत बाहर से चाहूल देश को स्वाधीन करवाई किसी पिक्चर आपड़ा देखिपारे पड़ रजे ही देखा तापर आदि से आईएनए ए ଆପଣ ଦେଖିବେ ଆଇଏନ୍ଏ ର ଧୀରେ ଧୀରେ କ'ଣ ହେଇଛି ନା ଭାରତ ସ୍ୱାଧୀନତା ଲାଭ କରିଛି ତା ଛଡ଼ା ଆଇଏନ୍ଏର କିଛି ସୈନିକମାନଙ୍କୁ ଆରେଷ୍ଟ କରାଯାଇଥିଲା ବାଏ ଦ ବ୍ରିଟିସର୍ସ ତେଣୁ ଆରେଷ୍ଟ କଲା ପରେ ଲକ୍ଷ୍ମୀ ସେହଗଲକୁ ମଧ୍ୟ ସରି ଆପଣଙ୍କର ଇନ୍ଦ୍ରାଣୀ ପଣ୍ଡାକୁ ମଧ୍ୟ ଆରେଷ୍ଟ କରାଯାଇଥିଲା ଗିରଫ କଲାପରେ ତାଙ୍କୁ ବ୍ରିଟିସର୍ସମାନେ ଜେଲ୍ରେ ରଖିନଥିଲେ କାହିଁକି ଜେଲ୍ରେ ରଖିନଥିଲେ ସେ ବହୁତ ଋଗୁଣ ଶରୀରର ଥିଲେ ତାଙ୍କର ତାଙ୍କୁ ଦେଖିକି সে ব্রিটিশ মানে দয়া পরবশ হয়েকি সে ঠিক আছে আপনার এসবু যে আইএনএরে যোগদান করে যা বি আপনার করছেন আপনার ছাড়ি কি জন্ম আপন নিজ মাতৃভূমি ফেরি ফেইযু তেমন সে শেষে আসিলে কেউঠিক ওড়শা আসিলে ওড়িশার সে বহ করে জনক যে অলরেডি সে আইএনএরে কাজরত আপনার এভাবে কোপারে যে ব্রিটিশর দ্বারা যদিও সে গিরফত হয়ে জেল্রে সে রে নথিলে কি জেল জেল্র যে পরিধি ভিতরে সে নাই তা ছাড়ি দিয়ে যাই তেম যেত সে ওষা ফেরে তাঁর ববাহ বন্ধন আবদ্ধ হলে ববাহ বন্ধন আবদ্ধ হা পরে তাঁর স্বামী মৃত্যুবরণ মৃত্যুবরণ ঘটিছে স্বামীকর মৃত্যুবরণ পরে তাঁর জীবনশৈলী গোটে নোড় আসি কেউটি না যেতলে স্বামী হেলা পরে। ତାଙ୍କର ଯେଉଁ ଲାଇଭଲିଉଡ଼୍ ତାଙ୍କର ଯେଉଁ ସୋର୍ସ ଅଫ୍ ଲାଇଫ୍ଟି ସରିଯାଇଛି ସେଇଠି ଏଣ୍ଡ ହେଇଯାଇଛି ତେଣୁ ଜୀବନର ଶେଷ ସମୟରେ ତାଙ୍କୁ କିଛି ମାନେ ଆପଣ କହିପାରିବେ ସୋର୍ସ ଅଫ୍ ଲାଇଭଲିଉଡ଼ କିଛି ନଥିଲା ଶେଷରେ ସେ ଅନ୍ୟ ଘରେ ବାସନ ମାଜିକି ଆଜ୍ ଏ ମେଡ଼୍ ସେ କ'ଣ କରୁଛନ୍ତି ତାଙ୍କ ଶେଷ ଜୀବନକୁ ସେ ଅତିବାହିତ କରିଛନ୍ତି ତାଙ୍କ ପିଲାମାନଙ୍କୁ ପୋଷିବା ପାଇଁ ଦେଖନ୍ତୁ ଗୋଟିଏ ଜିନିଷ जेहेतु से जेल जाई न थिले तेनु कोनोसी रजिस्टर रे सरकार कोनोसी से डॉक्यूमेंट रे तंकर ना मेंशन नहीं तेनु सही थी पाई से जो स्वाधीनता संग्रामी मानंग को जो बेनिफिट्स मिले से बेनिफिट्स या लाभदायी ये ही परी न थिले शेष सेसजी बनो तंकर बहुत अपनो कोई परी दुखरे कोटी थिला किंतु गुटे जने हिस्टोरियन थिले जहाँ रा थिला अनिल धीर से अनिल धीर ଶେଷ ମୁହୂର୍ତ୍ତରେ ଗୋଟିଏ ଚିଠି ଲେଖିଥିଲେ କାହାକୁ ସେତେବେଳର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଆମର କିଏ ପ୍ରତିଭା ଦେବୀ ସିଂ ପାଟିଲ ଯେତେବେଳେ ତାଙ୍କୁ ଚିଠି ଲେଖିଥିଲେ ପ୍ରତିଭା ଦେବୀ ସିଂ ପାଟିଲ ତାଙ୍କ ନିଜର ଯେଉଁ ଯେଉଁ ଆପଣ ତାଙ୍କର ନିଜର ଯେଉଁ ଅଫିସର୍ସମାନେ ଅଛନ୍ତି ତାଙ୍କୁ କହିଥିଲେ ତାଙ୍କ ବିଷୟରେ କ'ଣ ରିସର୍ଚ୍ଚ କରିବା ପାଇଁ ତାଙ୍କର ଡକ୍ୟୁମେଣ୍ଟସ୍ ଗୁଡ଼ିକ ପ୍ରିପେୟାର କରିବା ପାଇଁ ଆଣିବା ପାଇଁ ଫାଇନାଲି ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଭେରିଫାଏ କରାଯାଇଥିଲା ତାଙ୍କୁ ଚିହ୍ନା ଯାଇଥିଲା କି ଠିକ୍ ଅଛି ଇଏ ଆଇଏନ୍ଏ ରେ ଯୋଗଦାନ କରିଥିଲେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଅବଦାନ ଅଛି ଫାଇନାଲି ତାଙ୍କୁ ରାଷ୍ଟ୍ରୀୟ ସ୍ୱତନ୍ତ୍ର ସୈନିକ ସମ୍ମାନରେ ସମ୍ମାନିତ କରାଗଲା କେବେ ପଚିଶ ଅକ୍ଟୋବର ଦୁଇ ହଜାର ଆଠରେ ତେଣୁ ସମ୍ମାନିତ କଲାପରେ ତା'ର ଜଷ୍ଟ ଦୁଇ ସପ୍ତାହ ପରେ ତାଙ୍କର ଦେହାନ୍ତ ହୋଇଛି ମୃତ୍ୟୁବରଣ କରିଛନ୍ତି ଗୋଟିଏ ଜିନିଷ ଆପଣ କହିପାରିବେ ଯେ ଜୀବନର ଶେଷ ସମୟରେ ଯେଉଁ ସମ୍ମାନ ତାଙ୍କୁ ମିଳିନଥିଲା ତାଙ୍କୁ ମିଳିଥିଲା జస్ట్ ది సప్తరే సెకండ్ మృత్యువరణ జో రాష్ట్రీయ సహితూ శేషమే సమానమిపారి టీవర గంట నూ వ్యక్తిత్వకునేకి స్వాధీనత సంగ్రమీకునే